ଜୟ ଜଗନ୍ନାଥ। 8 ଜୁଲାଇରୁ ରାଜ୍ୟରେ ଗଡୁନି ବସ୍, ଟ୍ରକ୍ ଓ ଅଟୋ। ରାଜ୍ୟର ସମସ୍ତ ବସ୍, ଟ୍ରକ୍ ଓ ଅଟୋ ଚାଳକ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାବାସୀମାନେ। ରାଜ୍ୟରେ ପ୍ରାୟ ଲୋକମାନେ 60ରୁ 80% ପ୍ରାଇଭେଟ ବସ୍ ଉପରେ ନିର୍ଭର କରିଥାନ୍ତି, ଯାହା ଫଳରେ ବର୍ତ୍ତମାନ ସମସ୍ତ ପ୍ରାଇଭେଟ ବସ୍ ବନ୍ଦ ହୋଇଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଲୋକମାନେ ନୁହନ୍ତି, କୁନି କୁନି ପିଲାମାନେ ମଧ୍ୟ ସ୍କୁଲରେ ପହଞ୍ଚିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। କୌଣସି ରୋଗୀ ସଠିକ ସମୟରେ ହସ୍ପିଟାଲରେ ପହଞ୍ଚି ପାରୁନାହିଁ। ଏପରିକି ଶବଦାହ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କଟକ ଓ ଭୁବନେଶ୍ୱର ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। ପୁରୀରୁ ଫେରି ପାରୁନାହାନ୍ତି ରଥଯାତ୍ରା ଦେଖିବାକୁ ଯାଇଥିବା ଶ୍ରଦ୍ଧାଳୁମାନେ। କଣ ରହିଛି ଡ୍ରାଇଭର ସଂଘର ଦାବି? ଆସନ୍ତୁ ଜାଣିବା ଡ୍ରାଇଭର ସଂଘର ଦାବି ଗୁଡ଼ିକ। ପ୍ରଥମ ଦାବି ରହିଛି, ଯେଉଁ ଡ୍ରାଇଭର ଭାଇମାନଙ୍କୁ 60ରୁ ଅଧିକ ବର୍ଷ ହୋଇଛି, ସେମାନଙ୍କୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ ଦାବି, ଆକ୍ସିଡେଣ୍ଟ ବେନିଫିଟ ଦିଆଯାଉ। ତୃତୀୟରେ, ପ୍ରତି 100 କିଲୋମିଟରରେ ଗୋଟେ ଲେଖା ରେଷ୍ଟ ସେଡ୍ ନିର୍ମାଣ କରାଯାଉ। ଚତୁର୍ଥରେ, ପୋଲିସ ଫ୍ରି ଭେହିକିଲ ଚେକ୍। ଏହି ସବୁ ଦାବି ଗୁଡ଼ିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଏହା ପ୍ରଭାବରେ ରାଜ୍ୟରେ ସଠିକ ସମୟରେ ପହଞ୍ଚି ପାରୁନି ଆବଶ୍ୟକୀୟ ସାମଗ୍ରୀ, ଯାହା ଫଳରେ ବିଭିନ୍ନ ମାର୍କେଟରେ ଦରଦାମ ବୃଦ୍ଧି ହେବାର ଦେଖାଯାଉଛି। ଟ୍ରାନ୍ସପୋର୍ଟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜୁଲାଇ 9 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ କରିଥିଲେ। କିପରି ଫୁଏଲ ଟ୍ୟାଙ୍କ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ସୁନିୟୋଜିତ ଭାବେ ତାର ସଠିକ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ଏକ ଟାସ୍କ ଫୋର୍ସ ଗଠିତ କରାଯାଇଛି। ସରକାର ୟୁନିୟନକୁ ଆହ୍ୱାନ ଦେଇଛନ୍ତି ଆନ୍ଦୋଳନରୁ ଓହରିବା ପାଇଁ, ହେଲେ ଜିଦରେ ଅଟଳ ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ କହିଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ, ହେଲେ ଆନ୍ଦୋଳନରୁ ଓହରିବୁ ନାହିଁ। ଏଥିପାଇଁ ସେମାନେ ରାଜ୍ୟର ସମସ୍ତ ଡ୍ରାଇଭର ମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡି। ସମସ୍ତ ଡ୍ରାଇଭର ଭାଇ ଓ ସରକାରଙ୍କୁ ଓଡ଼ିଶାବାସୀଙ୍କ ତରଫରୁ କହିବାକୁ ଚାହେଁ, ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯାଉ। ଯେକୌଣସି ରୂପେ ଏହାର ଏକ ସମାଧାନର ବାଟ ବାହାର କରାଯାଉ, ନହେଲେ ଆଗକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିବେ ଓଡ଼ିଶାବାସୀ ଓ ଓଡ଼ିଶା ବାହାରୁ ଆସୁଥିବା ଓ ଯାଉଥିବା ଭାଇ ଭଉଣୀମାନେ। ଧନ୍ୟବାଦ। ଜୟ ଜଗନ୍ନାଥ।